ନିଜ ଇଚ୍ଛା ଅନୁସାରେ ତାକୁ ପରିବର୍ତ୍ତନ କଲେ, ଯେଉଁଟାକି ଶେଷରେ ରାଜ୍ୟପାଳଙ୍କର କିମ୍ବା ପ୍ରେସିଡେଣ୍ଟଙ୍କର ଏସେଣ୍ଟ ମିଳିଲା ନାହିଁ, ଯାହାଦ୍ୱାରା ସେ ଆଇନ ବର୍ତ୍ତମାନ ସୁଦ୍ଧା ହେଇପାରିନାହିଁ। ଅତଏବ ତୁରନ୍ତ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଅନୁଯାୟୀ, ସୁପ୍ରିମକୋର୍ଟ ଯେଉଁ ଗାଇଡ଼ଲାଇନ୍ ଦେଇଛନ୍ତି, ସେଇ ଅନୁସାରେ ସେ ଆଇନର ପରିବର୍ତ୍ତନ କରାଯାଏ, ତାହେଲେ କିଛିଟା ସୁଧାର ଆସିପାରେ। ଏତେ ଦିନ ହେଇଗଲାଣି, କିନ୍ତୁ କିଛି ମାନେ ତଥ୍ୟ ମିଳିପାରିଲା ନାହିଁ। କିନ୍ତୁ ଇଏ ମାନେ ଘଟଣାକୁ ଲୁଚେଇ ଦେବା ପାଇଁ କିଛି ଷଡ଼ଯନ୍ତ୍ର ଚାଲିଛି କି? କୋଉ ବିଷୟରେ? ନବ ଦାସଙ୍କ ହତ୍ୟା ଘଟଣାକୁ ନାଇଁ, ଲୁଚେଇବା। କିଛି ମିଳିପାରିଲାନି ବୋଲି କେମିତି କହିବା? ଏପର୍ଯ୍ୟନ୍ତ କିଛି ମାନେ ଯାହା ଲୋକଲୋଚନକୁ ଆସିଛି, ତାକୁ ଭିତ୍ତି କରି ଆମେ କହୁଛୁ। ସେଇଥିପାଇଁ ବିଧାନସଭାରେ ମୁଁ କହିଥିଲି ଯେ କ୍ରାଇମ ବ୍ରାଞ୍ଚ ଯେଉଁ ଅନୁସନ୍ଧାନ କରୁଛି, ପ୍ରତ୍ୟେକ ଦିନ ପ୍ରେସ୍ କନଫରେନ୍ସ ଡାକି ସେମାନେ କୁହନ୍ତୁ କ'ଣ ସବୁ ପଦକ୍ଷେପ ନେଇଛନ୍ତି, କ'ଣ ସବୁ ତଥ୍ୟ ପାଇଛନ୍ତି। କିଛି ତଥ୍ୟ ହୁଏତ ଜନସାଧାରଣଙ୍କୁ ଜଣେଇ ନପାରନ୍ତି ସେମାନେ, ଯେଉଁଟାକି ଅନୁସନ୍ଧାନରେ କ୍ଷତି କରିବ। କିନ୍ତୁ ତା ବାହାରେ ଯେଉଁଟା କ୍ଷତିକାରକ ନୁହେଁ, ସେ ସମସ୍ତ ବିଷୟ ଲୋକଲୋଚନକୁ ଆଣିବା କଥା, ଲୋକଙ୍କର ବିଶ୍ୱାସ ଭାଜନ ହେବା ପାଇଁ। ଲୋକଙ୍କର ବିଶ୍ୱାସ ଭାଜନ ହେବାର ଏକାନ୍ତ ଆବଶ୍ୟକତା ଅଛି। ଅତଏବ ଆମେ ଜାଣିବାରେ ଯେଉଁ ତଥ୍ୟ ଗୁଡ଼ାକ ଆସିବା କଥା, ସେ ତଥ୍ୟ ଆସିନାହିଁ। ଆମେ ଯେଉଁ ଅଭିଯୋଗ କରୁଛୁ, ସେ ଅଭିଯୋଗ ସତ୍ୟ ନା ମିଥ୍ୟା, ପରିଷ୍କାର ଭାବରେ ସରକାର କହୁନାହାନ୍ତି।